କରୋନା ଯୁଦ୍ଧର ଅନନ୍ୟ ଯୋଦ୍ଧା ମଞ୍ଜୁ ମଞ୍ଜୁଙ୍କ କର୍ମନିଷ୍ଠାକୁ ଭାଙ୍ଗି ପାରିନାହିଁ କରୋନାର ଭୟାବହତା। ମାନସିକ ଦୁଶ୍ଚିନ୍ତାକୁ ଦୂର କରିବା ପାଇଁ ଆଶାକର୍ମୀ ମଞ୍ଜୁ ଆରମ୍ଭ କରିଛନ୍ତି ସଚେତନତା କ୍ରାନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲୁଥିବା ବେଳେ ଲୋକଙ୍କ ମଧ୍ୟରେ ଆଶଙ୍କା ମଧ୍ୟ ବଢ଼ୁଛି। ଯେତିକି ଡର କରୋନାକୁ ନେଇ ହୋଇଛି ତାଠୁ ଅଧିକ ହେଉଛି ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନଙ୍କ ପ୍ରତି ସାମାଜିକ ବାସନ୍ଦ ବା ପାତର ଅନ୍ତର। ଏହି ସମୟରେ ସାମାଜିକ ଦୁଶ୍ଚିନ୍ତା ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀ ଛତାବର ଗ୍ରାମ ପଞ୍ଚାୟତ ବିନ୍ଧଗିରି ଗ୍ରାମର ଆଶାକର୍ମୀ ମଞ୍ଜୁ ଜେନା। ଭେଦଭାବ ବାଛ ବିଚାରକୁ ଖାତିର ନ କରି କରୋନାକୁ ନ ଡରି ସଫଳ ମୁକାବିଲା କରିବାକୁ ବାର୍ତ୍ତା ବାଣ୍ଟୁଛନ୍ତି ମଞ୍ଜୁ, ଯେଉଁଥିପାଇଁ ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମଞ୍ଜୁଙ୍କ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ସୂଚନା ଲୋକସମ୍ପର୍କ ବିଭାଗ ପିଆଇବିରେ ମଧ୍ୟ ରିପୋର୍ଟ ପ୍ରକାଶ ପାଇଛି। ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ମଞ୍ଜୁ। ମୋର ଲକ୍ଷ୍ୟ ହେଲା କରୋନା ମହାମାରୀ କେମିତି ମୋ ଗାଁକୁ ଆସିବ ନାହିଁ। ମୋର କରୋନା ମୋର ଗୋଟେ ଲକ୍ଷ୍ୟ ହେଲା ମୁଁ ଶପଥ ନେଲି ଘରେ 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 ପଶି ଲୋକମାନଙ୍କୁ ସବୁ ବୁଝେଇବି କେଉଁ ଲୋକ ଯାଇଛି ହେରି କାମକୁ ମୁଁ ଆଜି ତାକୁ ବୁଝେଇନି କାଲି ସକାଳୁ ଆସିକି ତା ଘରେ ହାଜର ହେବି ତାକୁ ଯାଇକି କେମିତି ବୁଝେଇବି ସିଏ କେମିତି କରୋନା ଭାଇରସର ଭାଇରସରୁ ଦୂରତାରେ ରହିବ। ସବୁଦିନ ସକାଳ 7ଟାରେ ସିଏ ତ କର୍ମ ଲୋକମାନେ ସେମାନେ 8ଟା ବାଜିଲେ ତାଙ୍କ କର୍ମକ୍ଷେତ୍ରକୁ ଯିବେ ହେରି ମୁଁ ସବୁଦିନ ସକାଳ 7ରୁ 10ଟା ଭିତରେ ତାଙ୍କ 10 ଘର ବୁଲି ମୋ କର୍ମକ୍ଷେତ୍ରକୁ ମୁଁ ଯାଏ। ଆଶାକର୍ମୀ ମଞ୍ଜୁ ଜେନାଙ୍କ କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ଗ୍ରାମବାସୀ। ମଞ୍ଜୁ ଦିଦି ଦୈନିକ ପାଦରେ ଚାଲି ଚାଲି ପ୍ରତି ଗାଁରେ ସଚେତନତାର ବାର୍ତ୍ତା ବାଣ୍ଟି ଚାଲିଛନ୍ତି। ସ୍ଥାନୀୟ ଛତାବର ଗ୍ରାମ ପଞ୍ଚାୟତ ସରପଞ୍ଚ ମଧ୍ୟ ଆଶାକର୍ମୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ମଞ୍ଜୁ ଜେନା ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରି ଜିଲ୍ଲା ତଥା ରାଜ୍ୟ ଏବଂ ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ସମସ୍ତ ଆଶାକର୍ମୀମାନଙ୍କ ମଧ୍ୟରୁ ମଞ୍ଜୁଲତା ଜେନା ହୋଇଗଲେ ଅନ୍ୟତମ, କାରଣ ସିଏ ବିନ୍ଧେଗିରି ଗ୍ରାମର କନ୍ଦଳେଇ ଏବଂ ମୁଣ୍ଡାସେଇ ଗ୍ରାମକୁ ଦୀର୍ଘ 3-4 କିଲୋମିଟର ଚାଲିକରି ଯାଇ ଲୋକମାନଙ୍କୁ 4-5 ଘଣ୍ଟା କରୋନା ବିରୁଦ୍ଧରେ କେମିତି ନିଜକୁ ବଞ୍ଚେଇକି ରଖିବେ, କେମିତି ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, କେମିତି ସାନିଟାଇଜ୍ କରିବେ, କେମିତି ଏଇ ମହାମାରୀ କବଳରୁ ନିଜକୁ ମୁକ୍ତି କରିପାରିବେ ସବୁବେଳେ ସେ ଲୋକମାନଙ୍କୁ ଯାଇକି ବୁଝାସୁଝା କରନ୍ତି। ତେଣୁ ସିଏ ଏଇ ଯେଉଁ ବ୍ରତ ରଖିଲେ ଯେ ମାନବ ସେବା ହିଁ ମାଧବ ସେବା, ତେଣୁ ତାଙ୍କର ଏଇ ବ୍ରତ ତାଙ୍କୁ ବହୁତ ଉପରକୁ ନେଇଯାଇଛି, ଯାହାଫଳରେ କି ସେ ସାରା ଦେଶରେ ପ୍ରଶଂସିତ ହେବା ସହିତ ଆମ ରାଜ୍ୟର ଏବଂ ଖୋର୍ଦ୍ଧା ଜିଲ୍ଲାର ତଥା ମୋ ଛତାବର ପଞ୍ଚାୟତର ମଧ୍ୟ ସମ୍ମାନକୁ ବଢ଼େଇ ଦେଇଛନ୍ତି। ତେଣୁ ଏହି ମହିଷୀ ମହିଳା ଏବଂ ସମ୍ମାନନୀୟ ମହିଳାଙ୍କୁ ମୁଁ ସରପଞ୍ଚ ହିସାବରେ ଛତାବର ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛି। ସେ ଯାହା କହୁଛି ଆମେ ସେଇ ବାରଣାରେ ରହିଛୁ କରୁଛୁ, ବାହାରକୁ ଗଲେ ମାସ୍କ ପିନ୍ଧୁଛୁ, ଘରେ ଦାଣ୍ଡକୁ ଆସିଲେ ହେଲେ ମାସ୍କ ପିନ୍ଧିକି ଆସୁଛୁ, ହାତ ଗୋଡ଼ ସଫା ସୁତୁରା କରୁଛୁ, ଯୁଆଡ଼େ ଗଲେ ଆସିଲେ ଫେର ଧୁଆ ଧୋଇ ହେଇକି ଲୁଗା ଚେଞ୍ଜ କରିକି ଧୋଇକି ଖରାରେ ଶୁଖେଇକି ଅନ୍ୟ ଲୁଗା ପିନ୍ଧିକି ଘରକୁ ଯାଉଛୁ। 3 ମାସ ହେଲା ସରକାର ଯେଉଁଦିନଠୁ କୋଭିଡ଼ ଗାଇଡ଼ଲାଇନ୍ ଇଏ କଲେଣି, ଆମର ପ୍ରଚଳନ କଲେଣି, ସେ ପ୍ରତ୍ୟେକ ଡୋର୍ ଟୁ ଡୋର୍ ଯାଇ ବୁଲି ବିଶେଷ କରି ବେଶୀ ଆଦିବାସୀମାନଙ୍କୁ ଘର ଟୁ ଘର ବୁଲି କେମିତି ହାତ ସଫା ସୁତୁରା ରଖିବ, କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ସେ ସମସ୍ତଙ୍କୁ ବାରମ୍ବାର ସମସ୍ତଙ୍କ ଘରକୁ ଯାଇକି ସମସ୍ତଙ୍କୁ ସଚେତନ କରୁଛନ୍ତି। ଯେଉଁ ସଚେତନ ବଳରେ କି ଆମ ଆଦିବାସୀମାନେ ସେମାନେ ବି ଲୋକଙ୍କଠୁ ଦୂରେଇକି ରହୁଛନ୍ତି, ନୀତି ନିୟମରେ ରହୁଛନ୍ତି। ସେ ତ ଅହର ଲୋକମାନଙ୍କୁ ବୁଝେଇ ଚାଲିଛନ୍ତି ନା ଏ କରୋନା ବିଷୟରେ କେମିତି କରୋନାଠୁ ଦୂରେଇ ରହିବେ ଏବଂ ସାବୁନ ହ୍ୟାଣ୍ଡ ୱାସ୍ରେ ହାତ ସଫା କରିବେ ଏବଂ ଗହଳି ଜାଗାକୁ ନ ଯିବେ, ସେ ସମସ୍ତଙ୍କୁ କହି ଚାଲିଛନ୍ତି ଆମେ ଦେଖୁଛୁ ସବୁବେଳେ। ଲକଡାଉନ ସମୟରେ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସ୍ୱାସ୍ଥ୍ୟ ସେବା ଯୋଗାଣ କ୍ଷେତ୍ରରେ ମଞ୍ଜୁ ଲୋକଙ୍କୁ ସହଯୋଗ କରିଆସୁଛନ୍ତି। ସେ ଏକାଧିକ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେଇ ସୁରକ୍ଷିତ ପ୍ରସବ କରାଇବାରେ ମଧ୍ୟ ସଫଳ ହୋଇଛନ୍ତି। ନିଜ ଦାୟିତ୍ୱ ସମ୍ପାଦନ ସହ ମଞ୍ଜୁ ମଧ୍ୟ ନିଜ ଘରେ ମାସ୍କ ତିଆରି କରି ଗାଁରେ ଗରିବ ଅସହାୟ ଲୋକଙ୍କୁ ବାଣ୍ଟୁଛନ୍ତି। କରୋନା ଭଳି ମହାମାରୀ ସମୟରେ ମଞ୍ଜୁ ଦିଦିଙ୍କର କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ଗ୍ରାମବାସୀ। ଦେଖାଯାଉ ଏହି ଗ୍ରାମବାସୀମାନେ ମଞ୍ଜୁ ଦିଦିଙ୍କ କାର୍ଯ୍ୟକୁ କିଭଳି ଭାବରେ ମାନୁଛନ୍ତି, କରୋନାକୁ କିଭଳି ଭାବରେ ପ୍ରତିହତ କରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କିଶୋରୀ ସାହୁ, ଦର୍ଗସ୍ ଡଟ୍ ଇନ୍।